ଏମିତି କ'ଣ ହେଲା ଯେ ଇନ୍ଦିରା ଗାନ୍ଧୀଙ୍କ ନିଜର ବଡିଗାର୍ଡସ୍ ହିଁ ତାଙ୍କର ହତ୍ୟା କରିଦେଲେ? ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ବିଷୟରେ ଜାଣିବା ଆଗରୁ ଆପଣ ଫାଷ୍ଟ ଅପରେସନ୍ ବ୍ଲୁ ଷ୍ଟାର ବିଷୟରେ ଜାଣିବାର ଅଛି, ଯାହାଦ୍ୱାରା ଆପଣ ଜାଣିପାରିବେ କି ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପଛରେ ଥିବା ଆକ୍ଚୁଆଲ ସତ କ'ଣ। ଅପରେସନ୍ ବ୍ଲୁ ଷ୍ଟାର: ଆମ ଭାରତ ଦେଶକୁ ସ୍ୱତନ୍ତ୍ରତା ଆସିଲା ପରେ ବହୁତ ଲୋକମାନଙ୍କୁ ତାଙ୍କର ଭାଷା ନହେଲେ ତାଙ୍କର ରିଲିଜିଅନ୍ ହିସାବରେ ତାଙ୍କକୁ ଗୋଟେ ଅଲଗା ଦେଶ ଦରକାର କହି ମାଙ୍ଗ ବଢ଼ିଗଲା। ଯେମିତିକି ମୁସଲିମ ଲୋକମାନଙ୍କୁ ପାକିସ୍ତାନ ରୂପରେ ଅଲଗା ଦେଶ ମିଳିଲା, ସେମିତି ହିଁ ଶିଖ ଲୋକମାନଙ୍କୁ ତାଙ୍କର ନିଜର ଗୋଟେ ଦେଶ ଦରକାର ଥିଲା, ଯାହାକୁ ତାଙ୍କେ ଖାଲିସ୍ତାନ କହି ନାଁ ଦେଇଥାନ୍ତେ। କିନ୍ତୁ ଏହି ବିଷୟ ଆମର ଗଭର୍ଣ୍ଣମେଣ୍ଟକୁ, ମାନେ ସେତେବେଳର ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କୁ ପସନ୍ଦ ନଥିଲା, ଯାହାଦ୍ୱାରା ତାଙ୍କେ ସେଇଠି ଷ୍ଟ୍ରିକ୍ଟ ଆକ୍ସନ୍ ନେବାର ଷ୍ଟାର୍ଟ କରିଦେଲେ। ଯାହା ବଦଳରେ ଶିଖ ଲୋକମାନେ 1980sରେ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଲେ, ଯାହାର ଗୋଟେ ହିଁ ଲକ୍ଷ୍ୟ ଥିଲା କି ତାଙ୍କକୁ ଗୋଟେ ଅଲଗା ଦେଶ ଦରକାର। ଆଉ ସେଇ ମୁଭମେଣ୍ଟର ଲିଡର ଥିଲେ ଜେନେରାଲ ସିଂ ଭିନ୍ଦ୍ରନୱାଲେ, ଯାହାକୁ ସେଇଠାର ଲୋକାଲ ପାର୍ଟି ଅକାଲି ଦଳ ସପୋର୍ଟ କରୁଥିଲେ। ଯାହାଦ୍ୱାରା ଜେନେରାଲ ସିଂ ଲୋକମାନଙ୍କୁ ଭଡ଼କାଉ ସ୍ପିଚ୍ ଦେଇକରି ତାଙ୍କକୁ ଭାଇଲେଣ୍ଟ ପ୍ରୋଟେଷ୍ଟରେ ମିଶାଉଥିଲେ, ଯାହାଦ୍ୱାରା ବହୁତ ପ୍ରପର୍ଟି ଆଉ ପ୍ରାଣ ନଷ୍ଟ ହେଉଥିଲା। ଆଉ ଏମାନେ ଗୋଲ୍ଡେନ୍ ଟେମ୍ପଲକୁ ତାଙ୍କର ବେସ୍ ବନେଇ କରି ରଖିଥିଲେ। ତ ଏଇ ସମସ୍ତଙ୍କୁ ମାରିବା ପାଇଁ ଇନ୍ଦିରା ଗାନ୍ଧୀ ଗୋଟେ ପ୍ଲାନ୍ ବନେଇଲେ, ଯାହାର ନାଁ ହେଉଛି ଅପରେସନ୍ ବ୍ଲୁ ଷ୍ଟାର, ଯାହାର ଲକ୍ଷ୍ୟ ଥିଲା ଏଇ ଅର୍ଗାନାଇଜେସନକୁ ଅନ୍ତ କରିବା। 1984 ଜୁନ୍ 1 ତାରିଖ ଇନ୍ଦିରା ଗାନ୍ଧୀ ଆମର ଆର୍ମିକୁ ଅର୍ଡ଼ର ଦେଲେ କି ତାଙ୍କ ଉପରେ ଆଟାକ୍ କରିବାକୁ। ଆଉ ଆମର ଆର୍ମି ତାଙ୍କର ବେସ୍, ମାନେ ଗୋଲ୍ଡେନ୍ ଟେମ୍ପଲ, ଯେଉଁଠି ଜେନେରାଲ ସିଂ ଲୁଚି ରହିଥିଲେ, ତାହା ଉପରେ ଆଟାକ୍ କରିଦେଲେ। 1984 ଜୁନ୍ 10 ତାରିଖ ଏହି ଅପରେସନ୍ ସକ୍ସେସ୍ ହେଇଗଲା ଆଉ ଜେନେରାଲ ସିଂ ବି ସେଇ ଲଢ଼େଇରେ ମରିଗଲେ। କିନ୍ତୁ ଏଇ ଲଢ଼େଇ ଦ୍ୱାରା ବହୁତ ଲୋକଙ୍କ ପ୍ରାଣ ନଷ୍ଟ ହେଲା ଆଉ ଶିଖମାନଙ୍କ ମନ୍ଦିର, ମାନେ ଗୋଲ୍ଡେନ୍ ଟେମ୍ପଲକୁ ବହୁତ ନୁକସାନ ହେଲା, ଯାହାଦ୍ୱାରା ଦୁନିଆ ଭରରେ ଥିବା ଶିଖମାନଙ୍କୁ ତାଙ୍କ ମନ୍ଦିରକୁ ନୁକସାନ ପହଞ୍ଚିବାର କଥା ପସନ୍ଦ ଲାଗିଲାନି। ଆଉ ସେଇ ଦିନଠାରୁ ହିଁ ଇନ୍ଦିରା ଗାନ୍ଧୀଙ୍କ ଉପରେ ମୃତ୍ୟୁର ମେଘ ମାଡ଼ି ରହିଲା। ଆସାସିନେସନ୍ ଅଫ୍ ଇନ୍ଦିରା ଗାନ୍ଧୀ। 30 ଅକ୍ଟୋବର 1984, ଓଡ଼ିଶା, ଭୁବନେଶ୍ୱର। ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁର ଗୋଟେ ଦିନ ପୂର୍ବର ସ୍ପିଚ୍, ମାନେ ମାନି ନିଅନ୍ତୁ ଇନ୍ଦିରା ଗାନ୍ଧୀଙ୍କର ଲାଷ୍ଟ ସ୍ପିଚ୍। चिंता नहीं है कि मैं जीवित रहूं या नहीं रहूं और जब तक मुझ में सांस है, तब तक सेवा ही नहीं जाए और जब मेरी जान जाएगी तो मैं कह सकती हूँ कि एक एक खून का कतरा जितना मेरा है, वो एक एक खून एक भारत को जीवित करेगा। ଇନ୍ଦିରା ଗାନ୍ଧୀ ଏଇ ସ୍ପିଚ୍ରେ କହିଲେ କି ମୋତେ ଚିନ୍ତା ନାହିଁ କି ମୁଁ ଆଗକୁ ବଞ୍ଚିବି କି ନାହିଁ, କିନ୍ତୁ ମୋ ଭିତରେ ପ୍ରାଣ ଥିଲା ଯାଏଁ ମୁଁ ସେବା କରିବି। ଆଉ ଯଦି ମୋର ପ୍ରାଣ ପଳେଇବ, ତ ମୋ ଦେହରୁ ବାହାରୁଥିବା ଗୋଟେ ଗୋଟେ ରକ୍ତର ବୁନ୍ଦ ଗୋଟେ ଗୋଟେ ଭାରତକୁ ଜନ୍ମ ଦେବ। ଏ ସ୍ପିଚ୍ ଦେଖିଲା ପରେ ମୋତେ ଲାଗୁଛି କି ଇନ୍ଦିରା ଗାନ୍ଧୀଙ୍କୁ ମେ ବି ଏମିତି ଫିଲ୍ ହେଉଥିଲା କି ତାଙ୍କ ଉପରେ ମୃତ୍ୟୁର ମେଘ ମାଡ଼ି ରହିଛି। ନେକ୍ସଟ ଡେ, 31 ଅକ୍ଟୋବର 1984, ଇନ୍ଦିରା ଗାନ୍ଧୀ ଜଣେ ବ୍ରିଟିଶ ଆକ୍ଟର, ଯାହାଙ୍କ ନାମ ପିଟର ଉସିନୋଭ, ଯିଏକି ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମ ବନେଇବାକୁ ଚାହୁଁଛନ୍ତି ଆଇରିଶ ଟେଲିଭିଜନ ପାଇଁ, ଇନ୍ଦିରା ଗାନ୍ଧୀଙ୍କ ଅଫିସରେ, ଯେଉଁଟାକି ତାଙ୍କ ଘର ପାଖରେ ହିଁ ଥିଲା, 10ରୁ 20 ପାଦ ଦୂରରେ। ମାନେ ମୁଁ ଏକ୍ଜାକ୍ଟ ତ କହୁନି, ବାକି ମୋର ମତଲବ ହେଉଛି ବହୁତ ପାଖରେ ହିଁ ଥିଲା। ହଁ, ତ ପିଟର ଉସିନୋଭ ଇନ୍ଦିରା ଗାନ୍ଧୀଙ୍କ ଅଫିସରେ ଇନ୍ଦିରା ଗାନ୍ଧୀଙ୍କ ଇଣ୍ଟରଭ୍ୟୁ ପାଇଁ ଜଗିଥିଲେ। ସକାଳ 9 ବାଜି କରି 20 ମିନିଟ୍ ଇନ୍ଦିରା ଗାନ୍ଧୀ ସେଇ ଇଣ୍ଟରଭ୍ୟୁ ପାଇଁ ତାଙ୍କର ଘରୁ ବାହାରି, ମାନେ ପ୍ରାଇମ୍ ମିନିଷ୍ଟର ରେସିଡେନ୍ସରୁ ବାହାରି ଗାର୍ଡେନରେ ଚାଲି ଯାଉଥିଲେ। ଅଫିସ୍ ତାଙ୍କ ଘରର ପାଖରେ ହିଁ ଥିବା ଯୋଗୁରୁ ଇନ୍ଦିରା ଗାନ୍ଧୀ ସେଦିନ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ବି ପିନ୍ଧିନଥିଲେ। ଇନ୍ଦିରା ଗାନ୍ଧୀ ଯେମିତି ହିଁ ତାଙ୍କର ଗାର୍ଡେନରେ ଚାଲି ଚାଲି ଗେଟ୍ ପାଖକୁ ପହଞ୍ଚୁଥିଲେ, ଗେଟ୍ ପାଖରେ ଥିବା 2 ଜଣ ଇନ୍ଦିରା ଗାନ୍ଧୀଙ୍କର ବଡିଗାର୍ଡ, ଯାହାଙ୍କ ନାମ ହେଉଛି ବିୟନ୍ତ ସିଂ ଆଉ ସତୱନ୍ତ ସିଂ। ଯାଇରୁ ବିୟନ୍ତ ସିଂ ହେଉଛନ୍ତି ଇନ୍ଦିରା ଗାନ୍ଧୀଙ୍କର ଫେଭରେଟ୍ ବଡିଗାର୍ଡ, କାହିଁକି ନା ବିୟନ୍ତ ସିଂ ଇନ୍ଦିରା ଗାନ୍ଧୀଙ୍କ ପାଖରେ 10 ବର୍ଷ ହେଲା କାମ କରି ଆସୁଛନ୍ତି। ତ ଏଇ 2 ଜଣ ବଡିଗାର୍ଡ ଇନ୍ଦିରା ଗାନ୍ଧୀଙ୍କର ପାଖକୁ ଆସିବାକୁ ଲାଗିଲେ, ଯାହାଦ୍ୱାରା ଇନ୍ଦିରା ଗାନ୍ଧୀଙ୍କୁ ଲାଗିଲା କି ସବୁଦିନ ଭଳିଆ ବିୟନ୍ତ ନମସ୍କାର କରିବାକୁ ଆସୁଛି। ତ ଇନ୍ଦିରା ଗାନ୍ଧୀ ତାଙ୍କର ଦୁଇଟା ହାତ ଯୋଡ଼ି କରି ନମସ୍କାର କରିବାକୁ ଯାଉଥିଲେ, ବିୟନ୍ତ ତାଙ୍କ ପାଖରେ ଥିବା 38 9.7 mm revolver କାଢ଼ି ତିନୋଟି ରାଉଣ୍ଡ ଇନ୍ଦିରା ଗାନ୍ଧୀଙ୍କ ଉପରେ ଫାୟାର କରିଲେ। ଇନ୍ଦିରା ଗାନ୍ଧୀ ଏଇ କ'ଣ କହି କହିବା ଭିତରେ ହିଁ ବିୟନ୍ତ ସିଂ ତାଙ୍କ ପାଖରେ ଛିଡ଼ା ହୋଇଥିବା ସତୱନ୍ତ ସିଂଙ୍କୁ ଫାୟାର କରିବାକୁ କହିଲେ, ଯାହାଦ୍ୱାରା ସତୱନ୍ତ ସିଂ ତାଙ୍କର ଷ୍ଟର୍ଲିଂ ମେସିନ୍ ଗନ୍ ଦ୍ୱାରା 30ଟା ରାଉଣ୍ଡ ଇନ୍ଦିରା ଗାନ୍ଧୀଙ୍କ ଉପରେ ଫାୟାର କରିଲେ। ଆଉ ଯେମିତି ହିଁ ଇନ୍ଦିରା ଗାନ୍ଧୀ ତଳେ ପଡ଼ିଗଲେ, ବିୟନ୍ତ ଆଉ ସତୱନ୍ତ ସିଂ ତାଙ୍କର ବନ୍ଧୁକ ତଳେ ରଖି କହିଲେ କି ଆମେ ଯୋଉଟା କରିବାକୁ ଚାହୁଁଥିଲୁ କରିଦେଲୁ, ଏବେ ତମେ ଯୋଉଟା କରିବାକୁ ଚାହୁଁଛ ସେଇଟା କର। ଯେମିତି ହିଁ ଗୋଳିର ଆବାଜ ସବୁ ଲୋକକୁ ଶୁଭିଲା, ସବୁ ଅଫିସର ମାନେ ସେଇ ଜାଗାକୁ ଦୌଡ଼ି ଆସିଲେ ଆଉ ବିୟନ୍ତ ସିଂକୁ ସେଇଠି ହିଁ ମାରି ଦିଆଗଲା। ଆଉ ସତୱନ୍ତ ସିଂକୁ ଆରେଷ୍ଟ କରି 1989ରେ ଫାଶୀ ଲଗେଇ ଦିଆଗଲା। ତ ଏବେ ଆମେ କନକ୍ଲୁଜନକୁ ଆସିଲେ ଜଣାପଡ଼ୁଛି କି ଶିଖମାନଙ୍କର ପବିତ୍ର ସ୍ଥାନ ଗୋଲ୍ଡେନ୍ ଟେମ୍ପଲକୁ ଆଘାତ ପହଞ୍ଚାଇବା ଦ୍ୱାରା ହିଁ ଇନ୍ଦିରା ଗାନ୍ଧୀଙ୍କୁ ଶିଖ ଲୋକମାନେ ହତ୍ୟା କରିଥିଲେ। ଆପଣଙ୍କୁ ଏଇ ଭିଡ଼ିଓ ଦେଖିବା ପାଇଁ 3ରୁ 4 ମିନିଟ୍ ଟାଇମ୍ ଲାଗିଥିବ, କିନ୍ତୁ ମୋତେ ଏ ଭିଡ଼ିଓ ବନେଇବା ପାଇଁ 15ରୁ 20 ଦିନ ଟାଇମ୍ ଲାଗିଗଲା। ତ ଆପଣ ମୋର ଏଇ ମେହନତକୁ ବୁଝିପାରୁଛ। ତ ମୋର ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେଉଁଟା କରିବାକୁ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାର ପଡ଼େନି।